ଶ୍ରୀକ୍ଷେତ୍ର ତ ଜାଣିଥିଲେ, ଏଠି କିନ୍ତୁ ରହିଛି ଗୁପ୍ତ ଶ୍ରୀକ୍ଷେତ୍ର। ପୁରୀ ଶ୍ରୀକ୍ଷେତ୍ରରୁ ଆସି 15 ବର୍ଷ ଗୁପ୍ତରେ ପୂଜା ପାଇଥିଲେ ଜଗତରନାଥ ଜଗନ୍ନାଥ। ଆଠଗଡ ଉପଖଣ୍ଡ ତିଘିରିଆ ବ୍ଲକରେ ପ୍ରଭୁ ଜଗନ୍ନାଥ ମନ୍ଦିରରେ ପ୍ରସନ୍ନମଣି ପୁରୁଷୋତ୍ତମ ଦେବ ନାମରେ ପୂଜା ପାଉଛନ୍ତି। ଯେତେବେଳେ ରାଜରାଜୁଡ଼ା ଏବଂ ଗଡ଼ଜାତ କଥା ଆସେ, ସେତେବେଳେ ତିଘିରିଆ ଗଡ଼ କଥା ନିଶ୍ଚୟ ମନକୁ ଆସେ। 1244 ତିଘିରିଆ ଗଡ଼ଜାତର ପ୍ରତିଷ୍ଠା। ରାଜା ଥିଲେ ଈଶ୍ୱର ବିଶ୍ୱାସୀ। କୁହାଯାଏ 1692-1707 ପ୍ରାୟ 15 ବର୍ଷ ମହାପ୍ରଭୁଙ୍କୁ ଗୁପ୍ତରେ ରଖାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ଦିଲ୍ଲୀର ସମ୍ରାଟ ଔରଙ୍ଗଜେବ ବଙ୍ଗର ନବାବଙ୍କୁ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେ ସମୟରେ ବଙ୍ଗ ନବାବଙ୍କର ସେନାପତି ଆକ୍ରମ ଖାଁ ଆକ୍ରମଣ କରିବାକୁ ପୁରୀ ଆସିଥିଲେ। ଫଳରେ ମୋଗଲ ଆକ୍ରମଣରୁ ଜଗନ୍ନାଥ ମହାପ୍ରଭୁଙ୍କୁ ସୁରକ୍ଷିତ ରଖିବା ପାଇଁ ସେଠାରେ ଏକ ଚନ୍ଦନ କାଠର ବିଗ୍ରହକୁ ରଖାଯାଇଥିଲା ଓ ପ୍ରକୃତ ଜଗନ୍ନାଥଙ୍କ ବିଗ୍ରହକୁ ତିଘିରିଆ ରାଜବାଟି ପରିସର ମଧ୍ୟରେ ଲୁଚାଇ ରଖାଯାଇଥିଲା। ସେବେଠାରୁ ଏହି ଗୁପ୍ତ ଶ୍ରୀକ୍ଷେତ୍ରରେ ପ୍ରଭୁ ପ୍ରସନ୍ନ ପୁରୁଷୋତ୍ତମ ଦେବ ନାମରେ ପୂଜା ପାଉଛନ୍ତି। ମନ୍ଦିରର ସେବକ ଏବଂ ପରିଚାଳନା କମିଟି ପ୍ରଭୁଙ୍କ ସେବା କରି ଖୁସି ଅନୁଭବ କରନ୍ତି ଓ ପ୍ରଭୁ ଯାହା ମାଗିଲେ ଦିଅନ୍ତି ବୋଲି ବିଶ୍ୱାସ ରହିଛି ବୋଲି କୁହନ୍ତି। ଶ୍ରୀକ୍ଷେତ୍ରର ରଥଯାତ୍ରା ପରଦିନ ଏଠାରେ ହୁଏ ରଥଯାତ୍ରା ଏବଂ ଶ୍ରୀକ୍ଷେତ୍ରର ବାହୁଡ଼ା ଯାତ୍ରାର ପରଦିନ ଏଠାରେ ହୁଏ ବାହୁଡ଼ାଯାତ୍ରା। କାରଣ ତିଘିରିଆ ରାଜା ଶ୍ରୀକ୍ଷେତ୍ର ରଥଯାତ୍ରାରେ ସେବା ଭାବେ କାର୍ଯ୍ୟ କରୁଥିଲେ। ଶ୍ରୀକ୍ଷେତ୍ରରେ ରଥଯାତ୍ରାରେ ଏହି ସେବା ସରିବା ପରେ ତିଘିରିଆ ଆସି ତା ପରଦିନ କରିଥାନ୍ତି ରଥଯାତ୍ରା। ଆଜିକା ସମୟରେ ସେ ରାଜା ନାହାନ୍ତି ସତ, କିନ୍ତୁ ପରମ୍ପରା ବଞ୍ଚିଛି। ଏହି ମନ୍ଦିରକୁ ରାଜା ବନମାଳୀ ଚମ୍ପତି ସିଂ ମହାପାତ୍ର ପ୍ରତିଷ୍ଠା କରିଥିଲେ। ମନ୍ଦିରର ଉଚ୍ଚତା ଥିଲା 100 ଫୁଟ ଏବଂ ନୀଳଚକ୍ରର ଉଚ୍ଚତା ଥିଲା 14 ଫୁଟ। ଏହି ମନ୍ଦିରର କାରୁକାର୍ଯ୍ୟ ଓ ପରିବେଶ ବେଶ ମନୋହର। ପୁରୀ ମନ୍ଦିରର ନୀତିକାନ୍ତି ଏବଂ ଏହି ମନ୍ଦିରର ନୀତିକାନ୍ତି ପ୍ରାୟ ସମାନ। 12 ମାସରେ ହୁଏ 13 ଯାତ୍ରା। ମନ୍ଦିର ଚତୁଃପାର୍ଶ୍ୱରେ ପାର୍ଶ୍ୱ ଦେବାଦେବୀ ମଧ୍ୟ ଅବସ୍ଥିତ। ଏଠାରେ ମଧ୍ୟ ରଥଯାତ୍ରାରେ ରାଜା କରନ୍ତି ଛେରା ପହରା। ବର୍ତ୍ତମାନର ରାଜା ବୀରପ୍ରତାପ ତ କ୍ଷେତ୍ରୀୟ ବୀରବର ଚମ୍ପତି ସିଂ ମହାପାତ୍ର ମହାପ୍ରଭୁଙ୍କ ସେବା କରନ୍ତି। ବହୁ ପୁରାତନ ମନ୍ଦିର ହୋଇଥିଲେ ମଧ୍ୟ ପ୍ରଶାସନ ରକ୍ଷଣାବେକ୍ଷଣ ସଠିକ୍ ଢଙ୍ଗରେ କରୁନାହିଁ, ଯାହାକି ସଠିକ୍ ଭାବେ ପ୍ରଶାସନ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଓଡ଼ିଆ ଜାତି ସଂସ୍କୃତିର ପରିଚୟ ହେଲେ ଜଗନ୍ନାଥ। ଜଗନ୍ନାଥଙ୍କର ଯେଉଁ ନୀତିକାନ୍ତି ଅଛି, ଇଏ ତାର ଏକ ଅନନ୍ୟ ଉଦାହରଣ। ଆଜି ଆପଣ ଦେଖନ୍ତୁ, ଯେଉଁ ରଥ ଟଣା କାର୍ଯ୍ୟକ୍ରମ ହେଉଛି ତିଘିରିଆରେ, ଆଜି ରଥ ପଥ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଏକତ୍ରିତ ହୋଇଛନ୍ତି। ତିଘିରିଆର ପ୍ରସନ୍ନ ପୁରୁଷୋତ୍ତମ ଦେବ ଅତି ବିଶ୍ୱସ୍ତ ବା ଅତି ପ୍ରତ୍ୟକ୍ଷ ଠାକୁର ବୋଲି ଲୋକ ମାନସରେ ଆଲୋଚନା କରାଯାଏ। ତାର କାରଣ ହେଲା, ଇଏ ହେଲେ ମୂଳ ବିଗ୍ରହ, ଶ୍ରୀକ୍ଷେତ୍ର ମୂଳ ବିଗ୍ରହ, ଏକ ଗୁପ୍ତ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ଆଜି ତ ଏଇଟା ତିଘିରିଆରେ ହେଲା, ଏଇଟା ଆମର ଏଠି କ'ଣ ପରମ୍ପରା ଅଛି, ଯେଉଁ ତିଘିରିଆରେ ହେବାଟା ଯେଉଁ ରଥର ତା ନେକ୍ସଟ ଦିନ ହୁଏ, ଆଜି ହେଲା ସୁରୁଖୁରୁ ଆରମ୍ଭ ହୋଇ ରଥ ବର୍ତ୍ତମାନ ଆସିକିରି ତାଙ୍କ ଯେଉଁଠି ପହଞ୍ଚିବା ସ୍ଥଳରେ ପହଞ୍ଚିଗଲେଣି। ଆଉ ଆମର ପୋଲିସ ଆଉ ଜନସାଧାରଣ ସହଯୋଗରେ ସବୁ ରଥ ସୁରୁଖୁରୁରେ ଆସି ପହଞ୍ଚି ଯାଇଛି, 3ଟା ରଥ ପହଞ୍ଚି ଯାଇଛି। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ମାଧବ ଭାଇ ହୋ, କଣ ଲଟେରୀ ବାଜିଛି କିରେ? ଆଜି ଭାରି ଖୁସି। ଆରେ ଗୋଟେ ଲଟେରୀ ନୁହଁ, ଦୁଇଟା ଲଟେରୀ ଇଫ୍କୋ ଆଣିଛି। ନୂଆ ନାନୋ ୟୁରିଆ ତରଳ, ଆଉ 45 କେଜି ଅବସ୍ଥା କିଣିବା ଦରକାର ନାହିଁ। ପାଣିରେ ମିଶେଇବୁ, ଗଛରେ ଛିଞ୍ଚିବୁ, ତାପରେ ଦେଖିବୁ କିଏ ଅମଳ କିରେ। ଇଫ୍କୋର ନାନୋ ୟୁରିଆ ତରଳ, ଜମିରେ ଫସଲ ଭଲ ଅମଳ।